କେତେ ଆଉ ଶୋଇବୁ? ଟାଇମ୍ ଆସିକି 11ଟା ହେଲାଣି। କଣ ବାପା, ତମର ଆଉ କିଛି କାମ ନାହିଁ କି? ସକାଳଟାରୁ ଆଇକି ଡିଷ୍ଟର୍ବ କରୁଛ। ଯାଉନ ରୋଷେଇ କରିବ। ଆରେ, ରୋଷେଇ ମୁଁ କରିବି ନା ତୋ ମା କରିବ? ଆରେ ଯାଉନ ଟୁଚକିର ବାପା, ରୋଷେଇ କରିବ। ଛୁଆଟାକୁ କାଇଁ ପାଇଁ ଡିଷ୍ଟର୍ବ କରୁଛ? ଆଉ ଆଜି ଯଦି ରୋଷେଇ କରିବନି ନା, ତମକୁ ଖାଇବାକୁ ମିଳିବନି। ହଉ ଯାଉଛି, ତୋ କଥା ତ ମାନିବାକୁ ପଡିବ ନା। ମୋ ଗେହ୍ଲୁଟାଲ, ଉଠି ପଇଲୁ ଏତେ ଶୀଘ୍ର? ଆଉ ଟିକେ ଶୋଇ ପଇଲୁନି, ଯାଇକି କାଲିକି ଉଠିଥାନ୍ତୁ। ବିଟଲୁ, କାଲି ଯୋଉ ସାର୍ ହୋମୱାର୍କ ଦେଇଥିଲେ କରିଛୁ ନା ନାଇଁ? କାଲି କରିବି ମା। ଏମିତି କରାଯାଏନି ପୁଅ। କାଲ କରେ ସୋ ଆଜ और आज करे ସୋ ଅଭି। ତାହେଲେ ମା, ମୁଁ କାଲି ଶୋଇବାଟା ଆଜି କେମିତି ଶୋଇବି? ତୋର ଖାଲି ବେକାରିଆ କଥା ଗୁଡାକ। ତତେ ଯେତିକି କହିଲି ସେତିକି କରୁନୁ ବା। ତାହେଲେ ମତେ କହିଲୁ, ଗୋଟେ ବୋଝରେ ଗୋଟେ ବେପାରୀ 5ଟା ଆମ୍ବ ରଖିଥିଲା, ଆଉ 5ଟା ଆମ୍ବରୁ 2ଟା ଆମ୍ବ ପଚିଗଲା, ଆଉ କେତେଟା ରହିବ? ମା ମା, ଆଉ କିଛି ବି ରହିବନି। କେମିତି ବେ ବୁଡବକ୍? ଆରେ ମା, 2ଟା ଆମ୍ବ ପଚିଗଲେ ଆଉ 3ଟା ଆମ୍ବ ପଚିଯିବ ବୋଲି ବେପାରୀ ତାକୁ ଶୀଘ୍ର ଶୀଘ୍ର ଖାଇଦବ। ହଉ ଛାଡ, ତତେ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଗୋଟେ ଗଛରେ 4ଟା ଚଢେଇ ବସିଥିଲେ, ଆଉ 2ଟା ଛୁଆ ଆସିକି ସେଇ ଗଛକୁ ଢେଲା ମାରିଲେ, ସେଥିରୁ ଗୋଟେ ଚଢେଇ ମରିଗଲା, ଆଉ କେତେଟା ଚଢେଇ ବଞ୍ଚିବେ କହିଲୁ? ହା ହା ହା, ଏଇଟା ଗୋଟେ ପ୍ରଶ୍ନ? ଆଉ କିଛି ବି ଚଢେଇ ରହିବେନି, ସବୁ ପଥର ଶବ୍ଦକୁ ଉଡିଯିବେ। ଆରେ ମୂର୍ଖ, ଆଉ 3ଟା ରହିବେ। କେମିତି? କାରଣ ସେମାନେ ଛୋଟ ଛୁଆ ଗୁଡାକ ଉଡି ଜାଣି ନାହାନ୍ତି। ଆବେ, ଏଇଟା ତ ମୁଁ ଭାବି ନଥିଲି।